कौनसी चाषी देशी कुकुड़ा चाष आरंभ करने को चाहूले 1 ରୁ 1.5 केजी ओजनर कुकुड़ा किणतु कारण यही कुकुड़ा को रखिबार 20 ରୁ 25 दिन भितर से माने अंडा देवा आरंभ कर दियंती। 10टी माई कुकुड़ा पाई गोटे गंजा रखंतु। बाउंस बता व्यवहार करी अति कम खर्चरे कुकुड़ा घर तैयारी करा जाय पारिबो। कुकुड़ा घरर उच्चता 7 ରୁ 8 फुट रखंतु और सेथिरे 2-3टी झरका रखिबा उचित। कुकुड़ा बाहरे बुलिबा अंचलर चारिपटे प्लास्टिक जाली बुलाई दियंतु। ଏହା ଦ୍ୱାରା କୁକୁଡ଼ା ବେଶୀ ଦୂରକୁ ଯାଇପାରିବନି କି ସାପ ଏବଂ ଅନ୍ୟ ଜୀବ କୁକୁଡ଼ା ଚିଆଁକୁ ମାରି ଖାଇବାର ଆଶଙ୍କା ରହିବ ନାହିଁ। କୁକୁଡ଼ାଙ୍କୁ ଖାଇବା ପାଇଁ ଖୁଦ, ମକାଗୁଣ୍ଡ, ମାଛଦାନା ସହ ଘରର ବଳକା ଖାଦ୍ୟ ବି ଦେଇପାରିବେ। 10ଟି ଦେଶୀ କୁକୁଡ଼ାଙ୍କୁ ନେଇ ଚାଷ ଆରମ୍ଭ କଲେ କୁକୁଡ଼ା ଘର ସମେତ ପ୍ରାୟ 16,000 ଟଙ୍କା ଖର୍ଚ୍ଚ ହୋଇପାରେ। ତେବେ 6 ମାସ କୁକୁଡ଼ା ଚାଷ ପରେ ସେଥିରୁ 35 ରୁ 40,000 ଟଙ୍କା ରୋଜଗାର କରିହେବ। କୁକୁଡ଼ା ଚାଷ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ଅଞ୍ଚଳର ଅତିରିକ୍ତ ପ୍ରାଣୀ ଚିକିତ୍ସକ କିମ୍ବା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଠାରୁ ଏ ସମ୍ପର୍କିତ ସରକାରୀ ଯୋଜନା, ସବସିଡି ଓ ଟୀକାକରଣ ବିଷୟରେ ଜାଣି ନିଅନ୍ତୁ।